ଧର୍ମର ମିଥ୍ୟା କାହାଣୀରେ ମଧ୍ୟ ମୁଁ ତୁମକୁ ଖୋଜୁଥିଲି, କିନ୍ତୁ ତୁମକୁ ପାଇଲି ନାହିଁ। ଶୀତଦିନେ ମରିଲୁ, ଖରାରେ ମରିଲୁ, ବର୍ଷାରେ ଭାସିଗଲୁ, ରୋଗରେ ମରି ମଧ୍ୟ ତୋର ଦେଖା ନାହିଁ। ଆମେ ସମାଜ ସୃଷ୍ଟି କରିଛୁ, କିନ୍ତୁ ବିକାଶର ଏହି ଅବଧିରେ ମଧ୍ୟ ତୋର ଦେଖା ନାହିଁ। ତୁମକୁ ଖୋଜିବା ପାଇଁ ଆମେ ତୋର ମିଛ ଠିକଣା ତିଆରି କଲୁ। ନାରୀମାନେ ସତୀ ପତିବ୍ରତା ନାମରେ ଜିଅନ୍ତା ଜଳି କେତେ ମରିଛନ୍ତି, କିନ୍ତୁ ଆପଣଙ୍କ ପ୍ରାସାଦକୁ ବିଳାସପୂର୍ଣ୍ଣ କରି ରଖିଲୁ। ମନ୍ଦିର, ମସଜିଦ୍, ଚର୍ଚ୍ଚରେ ସବୁ କିଛି ଥିଲା, କିନ୍ତୁ ତୁମେ ନଥିଲ। ଉଚ୍ଚ ନୀଚ ଜାତିସଂଘରେ ଶୃଙ୍ଖଳିତ ଲୋକମାନେ ତୁମକୁ ହଜାର ହଜାର ବର୍ଷ ଧରି ଡାକିଲେ। ଅରାଜକତାର ପରିସ୍ଥିତିକୁ ଦେଖିବାକୁ ବି ଆସିଲୁ ନାହିଁ। Audio Jungle. Audio Jungle. ଧର୍ମର ମିଥ୍ୟା ଦର୍ଶନରେ ମୁଁ ତୁମକୁ ଖୋଜୁଥିଲି। ଧର୍ମର ମିଥ୍ୟା କାହାଣୀରେ ମଧ୍ୟ ମୁଁ ତୁମକୁ ଖୋଜୁଥିଲି, କିନ୍ତୁ ତୁମକୁ ପାଇଲି ନାହିଁ। ଘନ ଜଙ୍ଗଲରୁ ବାହାରିବା ପରେ ଆମେ ଗୁମ୍ଫାରେ ପହଞ୍ଚିଲୁ ଏବଂ ଗୁମ୍ଫାରୁ ସମତଳ ଭୂମି ପର୍ଯ୍ୟନ୍ତ, ସମତଳ ପାର୍ଶ୍ୱକୁ ଯାଇ ଦୁନିଆର ପ୍ରତ୍ୟେକ କୋଣରେ ପହଞ୍ଚିଲୁ। ଶୀତଦିନେ ମରିଲୁ, ଖରାରେ ମରିଲୁ, ବର୍ଷାରେ ଭାସିଗଲୁ, ରୋଗରେ ମରିଲୁ, ଯୁଦ୍ଧରେ ମଧ୍ୟ ମରିଲୁ, କିନ୍ତୁ ଏହି ପରିସ୍ଥିତିରେ ମଧ୍ୟ ତୋର ଦେଖା ନାହିଁ। ଆମେ ସମାଜ ସୃଷ୍ଟି କରିଛୁ, ରୀତିନୀତି ସୃଷ୍ଟି କରିଛୁ, ପରମ୍ପରା ଏବଂ ସଭ୍ୟତା ସୃଷ୍ଟି କରିଛୁ, କିନ୍ତୁ ବିକାଶର ଏହି ଅବଧିରେ ମଧ୍ୟ ତୋର ଦେଖା ନାହିଁ। ତୁମକୁ ଖୋଜିବା ପାଇଁ ଆମେ ଧର୍ମ ସୃଷ୍ଟି କରିଛୁ। ତୁମ ନାମରେ ଶହ ଶହ ପୁସ୍ତକ ଲେଖି କରି ରଖିଛୁ। ସେହି ପୁସ୍ତକ ଗୁଡ଼ିକର ପ୍ରତ୍ୟେକ ପୃଷ୍ଠାରେ କେବଳ ତୋର ଗୁଣଗାନ କରାଯାଇଥିଲା, କିନ୍ତୁ ତୁମକୁ ପାଇଲୁ ନାହିଁ। ତଥାପି ଆମେ ତୁମକୁ ଖୋଜିବାରେ ଲାଗିଲୁ। ଇତିହାସ ସୃଷ୍ଟି କଲୁ ନିଜ ପାଇଁ। ଜଗତର ବିକାଶ କରିବା ପାଇଁ କିଛି କିଛି ବିନାଶ ମଧ୍ୟ କଲୁ। ଧାତୁ ଆବିଷ୍କାର କଲୁ, ତାପରେ ସେଥିରୁ ଉପକରଣ ତିଆରି କଲୁ। ସେହି ଉପକରଣରୁ ମାରଣାସ୍ତ୍ର ତିଆରି କଲୁ। ସେହି ମାରଣାସ୍ତ୍ରରେ ରକ୍ତପାତ କଲୁ, ନରସଂହାର କଲୁ। ସେହି ଅସ୍ତ୍ରର ଭୟ ଦେଖାଇ ସାମ୍ରାଜ୍ୟ ଗଠନ କଲୁ। ସମ୍ରାଟ ହେଲୁ, ଲୋକଙ୍କୁ ଗୁଲାମ ବନେଇଲୁ, ଗୁଲାମ ମଧ୍ୟ ହେଲୁ। କିନ୍ତୁ ଏହି ପରିବର୍ତ୍ତନ ସମୟରେ ମଧ୍ୟ ତୁ ନିଖୋଜ ଥିଲୁ। ତୁମକୁ ଖୋଜିବା ପାଇଁ ଆମେ ତୋର ମିଛ ଠିକଣା ତିଆରି କଲୁ ଏବଂ ସେହି ମିଥ୍ୟା ସ୍ଥାନକୁ ଯିବା ପାଇଁ ପାଗଳ ପରି ଯାତ୍ରା ଆରମ୍ଭ କଲୁ। ହଜାର ହଜାର ବର୍ଷ ଧରି ଚାଲି ଆସୁଥିବା ଏହି ଅନ୍ତହୀନ ଯାତ୍ରାରେ ମଧ୍ୟ ତୋତେ ଖୋଜି ପାରିଲୁ ନାହିଁ। ତୁମର ନାମରେ ବଳିବେଦୀ ଯଜ୍ଞଶାଳରେ କେଜାଣି କେତେ ନିରୀହ ପ୍ରାଣୀ ଛଟପଟ ହୋଇ ପ୍ରାଣତ୍ୟାଗ କରିଛନ୍ତି। ନାରୀମାନେ ସତୀ ପତିବ୍ରତା ନାମରେ ଜିଅନ୍ତା ଜଳି କେତେ ମରିଛନ୍ତି। ଲକ୍ଷ ଲକ୍ଷ ଲୋକ ଭୋକରେ ମରିଗଲେ। କୋଟି କୋଟି ଲୋକ ଭୂମିହୀନ ହୋଇଗଲେ, କିନ୍ତୁ ଆପଣଙ୍କ ପ୍ରାସାଦକୁ ବିଳାସପୂର୍ଣ୍ଣ କରି ରଖିଲୁ। ତୁମ ନାମରେ ନିର୍ମିତ ମନ୍ଦିର, ମସଜିଦ୍, ଚର୍ଚ୍ଚରେ ସବୁ କିଛି ଥିଲା, କିନ୍ତୁ ତୁମେ ନଥିଲ। ଧର୍ମ ଶିକୁଳିରେ ବନ୍ଧା ହୋଇଥିବା ମହିଳାମାନେ ଛଟପଟ ହେଉଥିଲେ। ଉଚ୍ଚ ନୀଚ ଜାତିସଂଘରେ ଶୃଙ୍ଖଳିତ ଲୋକମାନେ ତୁମକୁ ହଜାର ହଜାର ବର୍ଷ ଧରି ଡାକିଲେ, କିନ୍ତୁ ସେତେବେଳେ ମଧ୍ୟ ତୁମେ ଆସିଲ ନାହିଁ। ତୁମରି ନାମରେ ଘରର ଚାରି କାନ୍ଥରେ କାରାଗାରରେ ନାରୀମାନଙ୍କୁ ରହିବାକୁ ପଡ଼ିଲା। ଜନଗୋଷ୍ଠୀଗୁଡ଼ିକୁ ସଂସାଧନହୀନ ହେବାକୁ ପଡ଼ିଲା। ନିର୍ଦ୍ଦୋଷୀମାନଙ୍କୁ ପଦଦଳିତ କରି ଚାଲିଥିଲେ। ପୀଡ଼ିତାଙ୍କୁ ନିର୍ଯାତନା ଦେଇ ଚାଲିଥିଲେ। ସମ୍ପତ୍ତି ଲୁଟିବାରେ ଲାଗିଲେ। ଜନସାଧାରଣଙ୍କୁ ଶୋଷଣ କରିବାରେ ଲାଗିଲେ, କିନ୍ତୁ ଅରାଜକତାର ପରିସ୍ଥିତିକୁ ଦେଖିବାକୁ ବି ଆସିଲୁ ନାହିଁ। ତୁମକୁ ଖୋଜିବା ପାଇଁ ଆମେ ମହାକାଶକୁ ଗଲୁ, ଚନ୍ଦ୍ରରେ ପହଞ୍ଚିଲୁ, ମଙ୍ଗଳ ଗ୍ରହରେ ସନ୍ଧାନ କଲୁ, ସୌରମଣ୍ଡଳ ବାହାରେ ଥିବା ଆକାଶ ଗଙ୍ଗାରେ ତୁମକୁ ଖୋଜିଲୁ, ବ୍ରହ୍ମାଣ୍ଡର ଅସୀମ ଗଭୀରତାରେ ତୁମର ଅସ୍ତିତ୍ୱ ସନ୍ଧାନ କଲୁ, କିନ୍ତୁ ତୁମକୁ କେଉଁଠାରେ ବି ପାଇଲୁ ନାହିଁ। ଆଜି ବି ତୋର ନାମରେ ଆତଙ୍କବାଦ ଅଛି, ଜାତିବାଦ ଅଛି, କପଟିତା ଅଛି। ଏସବୁର କାରଣ ପାଇଁ ସମଗ୍ର ବିଶ୍ୱରେ ରୋଦନ, ଲୁହ, ଦୁଃଖ, ଦାରିଦ୍ର୍ୟ ଏବଂ ପୃଷ୍ଟିହୀନତା ଅଛି। ଭୟ, ଭୋକ ଏବଂ ଭ୍ରଷ୍ଟାଚାର ଅଛି। କିନ୍ତୁ ଆମେ ଜାଣୁ ଯେ ତୁମେ ଆଜି ବି ଏହାର ସମାଧାନ କରିବାକୁ ଆସିବ ନାହିଁ, କାରଣ ତୋର ଇତିହାସ ତୋର ପରି ମିଥ୍ୟା। ତୁମର ଅସ୍ତିତ୍ୱ ମଧ୍ୟ ତୁମ ପରି ଏକ କପଟି। ସେଥିପାଇଁ ଏହି ସଂସାର ଯୁଦ୍ଧ ନାମରେ ଶେଷ ହୋଇଯିବ, ତଥାପି ତୁମେ ଆସିବ ନାହିଁ, କାରଣ ତୁମେ ନାହିଁ, କୌଣସି ସ୍ଥାନରେ ନାହିଁ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରୁନ୍, ଗୋଟେ ଲାଇକ୍ କରିଦଉନ୍, ସେୟାର କରିଦଉନ୍। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନାଇଁ କରି ବୋଇଲେ ସବସ୍କ୍ରାଇବ୍ କରୁନ୍, ଏହିପରି ଆଉ ଭିଡ଼ିଓ ଦେଖବାର୍ ଲାଗି ଆଉ ଜାନବାର୍ ଲାଗି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।